ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ, ଚାରିଆଡ଼େ ସବୁଜିମା। ଏହି ବର୍ଷା ଋତୁରେ ଯେମିତି କିଏ ପାହାଡ଼ରେ ଲେପି ଦେଇଛି ସବୁଜ ରଙ୍ଗ, ଆଉ ସେଇ ପାହାଡ଼ରୁ ବୁକୁ ଚିରି ଝରି ଆସୁଛି ଝରଣା। ଝରଣାର ଗୀତ ଏତେ ମନଛୁଆଁ ଯେ ସେଇ ଶବ୍ଦରେ ହଜିଯିବାକୁ ମନ ହୁଏ। ଏ ଦୃଶ୍ୟ କେଉଁ ବିଦେଶର ନୁହେଁ, ଖୋଦ୍ ଆମରି ରାଜ୍ୟର। ଏମିତି ଦେଖିଲେ ତ ବିଶ୍ୱାସ ହେବନି, ତେଣୁ ଥରେ ପାଖକୁ ଆସିବାକୁ ହେବ। ଆମ ରାଜ୍ୟ ଓଡ଼ିଶାରେ ଭରପୁର ରହିଛି ପ୍ରାକୃତିକ ସ୍ଥଳ। ସେହିଭଳି ଏକ ଜାଗା ହେଉଛି ଗଜପତି ଜିଲ୍ଲାର ଭୀମ ଜଳପ୍ରପାତ। ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନସଡ଼ା ଗ୍ରାମ ନିକଟସ୍ଥ ଭୀମକୁଣ୍ଡ ଜଳପ୍ରପାତ ନିକଟରେ। ମୋ କ୍ୟାମେରା ସହଯୋଗୀକୁ ଅନୁରୋଧ କରିବି, ଆପଣ ଦେଖିପାରୁଥିବେ ଏଠାକାର କେତେ ସୁନ୍ଦର ଝରଣା ଗୋଟେ ଦେଖିବାକୁ ମିଳେ। କଥାରେ ଯେମିତି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଗଜପତି ଜିଲ୍ଲାରେ ଯଦି କହିବା ତାହେଲେ ଏମିତି ଅନେକ ଜଳପ୍ରପାତ ଦେଖିବାକୁ ମିଳେ। ସେ ଗଣ୍ଡାହାତୀ କୁହାଯାଉ, କିମ୍ବା ଗୁଦଗୁଦା କୁହାଯାଉ, ଖସଡ଼ା କୁହାଯାଉ, କି ମାଙ୍କଡ଼ ଡିଆଁ କୁହାଯାଉ। ତେବେ ଏହି ଜଳପ୍ରପାତ ହେଉଛି ରାୟଗଡ଼ ବ୍ଲକ ପ୍ରତି ପ୍ରକୃତିର ଅନେକ କରୁଣା ରହିଛି। ଯେଉଁ ସବୁ କରୁଣା ରହିଛି ସେଥିମଧ୍ୟରୁ ଆଉ ଗୋଟେ କରୁଣା ହେଉଛି ଏହି ଜଳପ୍ରପାତ, ଏହା ହେଉଛି ଭୀମ ଜଳପ୍ରପାତ। ଜିଲ୍ଲା ସଦର ମହକୁମା ପାରଳା ଖେମୁଣ୍ଡି ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏହି ସୁନ୍ଦର ଜଳପ୍ରପାତ। ରାୟଗଡ଼ ବ୍ଲକ ସାନଗଡ଼ା ଗାଁ ନିକଟରେ ସିଂହରାଜ ପର୍ବତରୁ ତୀବ୍ର ବେଗରେ ବହି ଆସୁଛି ଏହି ଜଳପ୍ରପାତ। ଝର ବିମରାଳ ପାହାଡ଼ରୁ ଦୁଇଟି ଭାଗ ହୋଇ ପ୍ରଭାବିତ ହୋଇଛି, ନାଁ ଦିଆଯାଇଛି ଭୀମ ଜଳପ୍ରପାତ। ପାହାଡ଼ ତଳୁ ଗୋଟିଏ କିଲୋମିଟର ଉପରକୁ ଗଲେ ଏହି ଜଳପ୍ରପାତ ପଡ଼େ। ଏଠାକୁ ଯିବା ଲାଗି ପାହାଡ଼ିଆ ରାସ୍ତାକୁ ତିଆରି କରିଛନ୍ତି ଏଠାକାର ଗ୍ରାମବାସୀ। ପୁରାଣ ବର୍ଣ୍ଣିତ ଏହି କ୍ଷେତ୍ରରେ ତ୍ରେତୟା ଯୁଗରେ ପାଣ୍ଡବମାନେ ବନବାସ ସମୟରେ ଅନେକ ଦିନ ମହେନ୍ଦ୍ରଗିରି ପର୍ବତରେ ରହିଥିଲେ। ସେହି ମହେନ୍ଦ୍ର ପର୍ବତମାଳା ନିକଟରେ ରହିଛି ଏହି ଜଳପ୍ରପାତ। ଭୀମ ନିଜର ଶୋଷ ମେଣ୍ଟାଇବା ପାଇଁ ଏଠାକୁ ଆସିଥିଲେ ବୋଲି ଲୋକ ମୁଖରେ କଥା ରହିଛି, ତେଣୁ ଏହାର ନାମ ହୋଇଛି ଭୀମ ଜଳପ୍ରପାତ। ଦୁଇଟି ଧାରାରେ ଆସିଥିବା ପ୍ରପାତ ଦ୍ୱାରା ଗୋଟିଏ ଜାଗାରେ ଏକ ପୁଷ୍କରିଣୀ ସୃଷ୍ଟି ହୋଇଛି, ଯାହା ଅତ୍ୟନ୍ତ ଗଭୀର ବୋଲି ସ୍ଥାନୀୟ ଲୋକେ କୁହନ୍ତି। ଏଠାରେ ଏକ ଗୁମ୍ଫାରେ ପୂଜା ପାଉଛନ୍ତି ସପ୍ତଲିଙ୍ଗେଶ୍ୱର। ଭୀମ ଏହି ଶିବଲିଙ୍ଗକୁ ପୂଜା କରିଥିଲେ ବୋଲି କିମ୍ବଦନ୍ତୀ ରହିଛି, ଆଉ ମୁନି ଋଷିମାନେ ଏଠାରେ ତପସ୍ୟା ମଧ୍ୟ କରୁଥିଲେ, ତେଣୁ ଏହାକୁ ଏକ ଅତ୍ୟନ୍ତ ପୁଣ୍ୟଧାମ ବୋଲି କୁହାଯାଏ। ତେବେ ଏତେ ସୁନ୍ଦର ମନଲୋଭା ଜାଗାଟିଏ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାକୁ ପର୍ଯ୍ୟଟକଙ୍କ ପାଇଁ ବିକାଶ କରାଯାଇ ନାହିଁ। ଏହି ଜାଗାର ପ୍ରତ୍ୟକ୍ଷତା ରହିଛି, ତଥାପି ଆମେ ଏଠାର ଅଞ୍ଚଳବାସୀ କିଛି ଯୁବକ ଅଛନ୍ତି ଯେଉଁମାନଙ୍କ ସହଯୋଗରେ ଆମେ ଏଠାକୁ ପହଞ୍ଚିଛୁ, ତାଙ୍କୁ ପଚାରି ବୁଝିବା। ଆପଣ କହିବେ କି ଏଠାର ବିକାଶ କ'ଣ ହେଇଛି, ଏ ନେଇ ସରକାରୀ ଅଧିକାରୀମାନେ ଜାଣିଛନ୍ତି କି, କିନ୍ତୁ କିଛି ବିକାଶ ହେଇପାରିଲା କି? ସରକାରୀ ଅଧିବାସୀମାନେ ଜାଣିଛନ୍ତି ଅବଶ୍ୟ, କାହିଁ ମାନେ ଏସବୁ କରିବା ବୋଲି କହୁଛନ୍ତି, ଆଜି ପର୍ଯ୍ୟନ୍ତ କିଛି ବି କାମଟା କିଛି ଲାଗୁ କରୁନାହାନ୍ତି ସରକାର। କ'ଣ କ'ଣ ଏଇଠି ସ୍ପେଶାଲ ସ୍ପେଶାଲ ଦେଖିବାକୁ ମିଳୁଛି ଆଜ୍ଞା? ଗୁମ୍ଫା ଗୋଟେ ଦେଖିବାକୁ ବହୁତ ସୁନ୍ଦର ଦେଖିବାକୁ ମିଳୁଛି, ଆଉ ଏ ଯେଉଁ ଜଳପ୍ରପାତ ଯେଉଁ ପଡ଼ୁଛି ପାଣିଟା, ସେଇ ପାଣିଟାକୁ ଛିଡ଼ିବାଟା ବହୁତ ସୁନ୍ଦର ଦେଖିବାକୁ ମିଳୁଛି, ଆଉ ଆଗକୁ ଗଲେ ଆଉ କେତେ ସୁନ୍ଦର ଜାଗାଟା ଦେଖିବାକୁ ପାଉଛି। ବର୍ତ୍ତମାନ ଏ ପାଣି ମହେନ୍ଦ୍ରଗିରି ତନୟାର ଆସୁଛି, ଏଠି ପ୍ରତ୍ୟେକ ମକର ସଂକ୍ରାନ୍ତି ପାଳିତ ହୁଏ। ସମସ୍ତେ ପ୍ରାୟ ଲୋକ 2000-3000 ଲୋକ ଆସିକି ଏଠି ସହଯୋଗ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଏଙ୍ଗାରସିଂ ପଞ୍ଚାୟତରେ ଇଏ ଯେଉଁମାନେ ଏଠି ରାଜନେତାମାନେ ଆସିକି ମଧ୍ୟ ଆସିଛନ୍ତି, କିନ୍ତୁ କରିବା ବୋଲିକି କହୁଛନ୍ତି, ତଥାପି ଆଜି ପର୍ଯ୍ୟନ୍ତ ହେଇପାରୁନି। ପ୍ରଶାସନର ଦୃଷ୍ଟି ଆଡ଼ୁଆଳରେ ରହିଛି ଏହି ଭୀମ ଜଳପ୍ରପାତ। ଗଜପତି ରାୟଗଡ଼ ବ୍ଲକ ଭୀମ ଜଳପ୍ରପାତ ନିକଟରୁ ସନ୍ତୋଷ ପଟ୍ଟନାୟକ, ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା।